ଜୟ ଜଗନ୍ନାଥ ପିଲାମାନେ। ଆଉ କେମିତି ସବୁ ଭଲ ତ? ହଁ, ଦେଖ, ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା। ହଁ, କ'ଣ ବୁଝୁଛ ନା? ସହଜ ଗୁଣନ କୌଶଳ। ଗୁଣନ କ୍ରିୟା ପଢ଼ିଥିଲେ, ଏବେ ଗୋଟେ ପଢ଼ିବା ସହଜ ଗୁଣନ କୌଶଳ। ଦେଖ, ଗୁଣନ ତ ଶିଖିଗଲ, ଆଜି କିଛି ନୂଆ ପ୍ରକାର ଦେଖିବା। ଦେଖ, ଯଦି କୌଣସି ସଂଖ୍ୟା ସହ 10 କିମ୍ବା କୌଣସି ସଂଖ୍ୟା ସହ 100, ହଁ, କିମ୍ବା କୌଣସି ସଂଖ୍ୟା ସହ 1000, ଏଇଭଳିଆ ଗୁଣନ ଯେତେବେଳେ କି ଭଳିଆ କରିବ, ଏଇଭଳିଆ ଯେତେବେଳେ ଥିବ କେମିତି କରିବ? ସେହି ସଂଖ୍ୟା, ଯେଉଁ ସଂଖ୍ୟା 10, 100 କିମ୍ବା 1000 ସହିତ ଗୁଣନ ହେଉଛି, ସେହି ସଂଖ୍ୟାକୁ ଲେଖିବ। ତାପରେ 1ର ଡାହାଣ ପଟେ ଯେତେ ଶୂନ ଅଛି, ଏଠି କେତେଟା ଶୂନ ଅଛି? 10। 10ରେ ଗୋଟିଏ ଶୂନ ଅଛି, ସେଇଥିପାଇଁ 3ର ଗୋଟିଏ ଶୂନ ବସିବ। ହଁ, ସେଇଭଳିଆ ଏଠି ଦେଖ, 15ରେ 100 ଗୁଣନ ହେଇଛି। 100ରେ କେତୋଟି ଶୂନ ଅଛି? 2ଟି। 15 ପରେ 2ଟି ଶୂନ। ହଁ, ତୁମେ ଭାବୁଥିବ ଏଇଟା କାଳେ ହେଉନଥିବ। ଠିକ୍, ଦେଖ, 3 ଦଶେ କେତେ? 30। 15 ଗୁଣନ 100 କରିବା, ଦେଖିବା ହେଉଛି କି ନାହିଁ। 5 0 0, 5 କେ 5, 0, 1 0 0, 1 କେ 1। ଦେଖ, 0 0 5 1 ହେଉଛି ନା ନାହିଁ? ସେଇ ଉତ୍ତର, ସେଇ ଉତ୍ତର ହେଉଛି ତ? ଦେଖ, ସେଇଟା ସେଇଭଳିଆ ଏଠି 10, 1000, ଏଠି ବି ସେଇଭଳିଆ। ହଁ, 10 ଲେଖିଦେଲ, 1 ପରେ ଏଠି କେତେଟା ଶୂନ ଅଛି? 3ଟା। ତେଣୁ ଏଠି ବି 3ଟା ବସିବ। ଦେଖ, ଏଇଟା ତ କରିବା ସହଜ, କିନ୍ତୁ ଏବେ ଗୋଟେ ଦେଖ, ଧରାଯାଉ ଏପଟେ 30, ଏପଟେ 500 ଅଛି। ଏପଟେ ସିନା ଶିଖିଗଲେ ଆମେ ଯେ 1000, 100 ଥିବ ଯଦି ଏଭଳିଆ ଡାଇରେକ୍ଟ ସେହି ସଂଖ୍ୟା ଲେଖିଦେଇକି ତାପରେ ଏଠି ଦେଖ କେମିତି କରିବା। 5 ଆଉ 3କୁ ଗୁଣନ କରିଦେବା। 5 ତିରି କେତେ? ପଣିକା ତ ଜାଣିଥିବ, 5 ତିରି 15। ସମୁଦାୟ କେତେଟା ଶୂନ ଅଛି? 1, 2, 3, 3ଟା ଶୂନ। ଦେଖିବା ଆମର ଉତ୍ତର ଠିକ୍ ଅଛି ନା ନାହିଁ, ପରୀକ୍ଷା କରିନେବା। କ'ଣ? 500 ଗୁଣନ 30, ହଁ ନା ନାହିଁ? ଦେଖ, 0 0 0, ଶୂନ ସହିତ ତ ଯାହା ଗୁଣିଲେ ଶୂନ। ଏଇଟା ତ ମନେ ରଖିଥିବ, ସମସ୍ତେ ମନେ ରଖିଥିବ, ପରୀକ୍ଷାରେ ତୁମକୁ ବହୁତ ସାହାଯ୍ୟ କରିବ। କାହିଁକିନା ଯେତେବେଳେ ଯଦି ପଡ଼ିଯିବ ଗୁଣନ, ବେଳେବେଳେ ଛୁଆମାନଙ୍କୁ ଇଏକୁ ପରୀକ୍ଷା କରିବା ପାଇଁ ପକାନ୍ତି, କ'ଣ ଏଇଭଳିଆ ଦେଇ ଦେଇଥିବ। ଦେଖ, 8 ଗୁଣନ 0 ଯୁକ୍ତ 4 ଦେଇ ଦେଇଥିବ। ଏଠି ଉତ୍ତର କେତେ ହେବ? କେମିତି କାଢ଼ିବ? ଦେଖ, ଶୂନ ସହିତ ଯାହା ଗୁଣିନେ, ଯାହା ବି ଏଠି ଶୂନ ଗୁଣା ହେଇଛି ନା, ଏଆଡ଼ୁ ଯାହା ଗୁଣନ ଫଳ ଆଣେ ଶୂନ ଗୁଣା ହେଇଛି, ମାନେ ଏପଟ କିଛି ହେଇଯିବ ଶୂନ। ଏଠି ତ 4 ରହିଛି, ଉତ୍ତର କେତେ ହେବ? 4 ହେବ। ହେଲା, ହଉ ଛାଡ଼। ଆମ ଏଇଠି ଦେଖ, ସେ ଦେଖୁଥିଲେ ଏଇ ଗୁଣନଟା, 3 0 0, 3 0 0, 3 ପଞ୍ଚା 15। ଦେଖ, 15 ପରେ 3ଟା ଶୂନ ଆସିଲା, 15,000। 15,000, ଏଟାକୁ ଆମେ କି ଭଳିଆ ପଢ଼ିବା? 15,000, ଏକକ, ଦଶକ, ଶତକ, ହଜାର ଛାଡ଼ି ଗୋଟେ କମା ଦିଆହେବ। ଦେନ୍ ପଢ଼ିବା କେତେ? 15,000, ଏଇଭଳିଆ। ହଁ, ସେଇଭଳିଆ ଆଉ ଗୋଟେ ଦେଖ ଉଦାହରଣ। ଧରାଯାଉ 60 ଗୁଣନ 40 ଅଛି। 6 ଆଉ 4 ଗୁଣନ କରିବା। 6 ଆଉ 4 ଗୁଣନ କରିବା। 6 ଚଉ କେତେ? 2ରେ 4, 24। ସମୁଦାୟ ଶୂନ କେତେଟା ଅଛି? 1, 2, 2ଟି ଶୂନ। ଉତ୍ତର ବି ଠିକ୍ ହେବ। ହେଲା, ଉତ୍ତର ବି ଠିକ୍ ହେବ, କିଛି ଚିନ୍ତା କରିବା ଦରକାର ନାହିଁ। ତୁମେ ଭାବୁଛ କି? ପରୀକ୍ଷା କରିକି ଦେଖିନେବ, ପରୀକ୍ଷା କରି ଦେଖିନେବ। ଆଜି ପାଇଁ ଏତିକି। ଧନ୍ୟବାଦ। ଯଦି କିଛି ପ୍ରଶ୍ନ ଅଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ।